ଖାଲଢିପ ପଥୁରିଆ ରାସ୍ତା ଭରସା, ବିକାଶ ନାଁରେ ବିନାଶର ଦୃଶ୍ୟ। ଚବିଶ ବର୍ଷ ସରକାରରେ ଗାଁକୁ ନାହିଁ ରାସ୍ତା। ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଞ୍ଚଳବାସୀ। ଏବେ ପଦାରେ ପଡ଼ିଲା ତତ୍କାଳୀନ ପଚିଶ ବର୍ଷ ଧରି ଓଡ଼ିଶାରେ ରାଜତ୍ୱ କରିଥିବା ବିଜେଡ଼ି ସରକାରର ଅପାରଗତାର ଚିତ୍ର। ବିଶେଷ କରି ସୀମାନ୍ତବାସୀ ଏବେ ଅଭିଶପ୍ତ ଜୀବନ କାଟୁଛନ୍ତି। ଅଙ୍କା ବଙ୍କା ଖାଲ ଖମା ପତୁରିଆ ରାସ୍ତା ଏବେ ସାଜିଛି କଣ୍ଟା। ଚାଲନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଚିତ୍ର ଗ୍ରାଉଣ୍ଡ। ବିଜେଡ଼ି ସରକାରଙ୍କ ଅପାରଗତା ଯୋଗୁଁ ଗାଁରେ ପହଞ୍ଚି ପାରିନି ସୁବିଧା। ପଟାଙ୍କି ବ୍ଲକର ପେଟୁରୁ ଏବଂ ଚନ୍ଦକା ପଞ୍ଚାୟତର ଉପାନ୍ତ ଅଞ୍ଚଳଗୁଡ଼ିକରେ ରାସ୍ତା କହିଲେ ଖାଲଢିପ ପଥୁରିଆ ଜଙ୍ଗଲ ରାସ୍ତା, ଯାହାଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ପ୍ରତି ପାଦେ ପାଦେ ବିପଦ। ଗାଁକୁ ଯିବାକୁ ହେଲେ ଗୋଡ଼ି ମାଟି ଏବଂ ପଥୁରିଆ ରାସ୍ତା ଦେଇ ଯିବାକୁ ପଡ଼େ। ବର୍ଷାଦିନେ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଏଠିକାର ଲୋକେ। ଆମର ଏ ରାସ୍ତାଘାଟ କିଛି ସୁବିଧା ନାହିଁ, ଆର କିଛି ଆରେ ଆମର ଏଇଟା ଗାଡ଼ି ଗୁଡ଼ା କିଛି ଏତେ କଷ୍ଟରେ ଆମେ ଅଛୁ। ଯେତେ ଏମ୍ ଏଲ୍ ବି ଗଲେ କିଛି ରାସ୍ତାଘାଟ ଦେଖା ହେଲା ନାହିଁ, ଆରେ କିଏ ବି ଶୁଣିଲେ ନାହିଁ ଆମର ଗାଁରେ ଭଦ୍ରବସ୍ତି ଲୋକମାନଙ୍କୁ। କେତେ ଥର ଲେଖିଥିଲେ ଟିକେ କୋରାପୁଟରେ ଯାଇରେ କଲେକ୍ଟର ପାଖରେ ଯାଇଥିଲୁ, ଏଇଟା ହେଇଯାଇଛି ବାବୁ, ଏଇଟା କ୍ୟାଣ୍ଡେଲ ନେଉନାହାନ୍ତି ବୋଲି କହିଲେ। ଆରେ ରାସ୍ତାଟା ବେଶୀ ଅସୁବିଧା ଆଜ୍ଞା, ଏବେ ଖାମ୍ବିରିପାଳୁ ସେରକୁଡ଼ାବାଦ ଚିନ୍ତେଲଗୁଡ଼ା ସେପଟେ ବି ଗାଁ ମନ ରହିଯାଇଛି। ଆଉ ଦୁଇଟା ଗାଁର ଲୋକ ଦୁଇଟା ଜିପି ଲୋକ ମିଶିକି କଲେକ୍ଟର ପାଖରେ ବି ଯାଇଥିଲୁ, ଆଉ ବିଡ଼ିଓ ପାଖରେ ଏମିତି କେତେ ଯାଏ ଲଗି ପଡ଼ୁଛୁ ଆଜ୍ଞା, କିଛିଟା ବି ଗୋଟେ ହେଇପାରୁନାହିଁ। ଏବେ ଦୁସରା ମାସ ସରିଲେ ଲାଗବ ବୋଲି କହିଲେ ଆଉ ଦୁସରା ମାସ ବାରିଗଲା, କିଛି ହୋଇପାରୁନାହିଁ ଆଜ୍ଞା। ବିଶେଷ କରି ଟବାନାଏଗୁଡ଼ା ଗାଁର ଏହି ରାସ୍ତା ଦେଇ ଦଶ ଗୋଟି ଗାଁର ଲୋକଙ୍କୁ ଯିବାକୁ ପଡ଼ୁଛି। ଅନେକ ଥର ଅଞ୍ଚଳବାସୀମାନେ ରାସ୍ତା ପାଇଁ ଅଭିଯୋଗ କରିଛନ୍ତି, ହେଲେ ଚବିଶ ବର୍ଷ ବିଜେଡ଼ି ଶାସନ କାଳରେ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ଏବେ ନୂଆ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏଠିକାର ବାସିନ୍ଦା। ଆମର ସମସ୍ୟା ବହୁତ ଗୁଡ଼ାଏ ଅଛି ଆଜ୍ଞା, କେହି ଦେଖୁନାହାନ୍ତି ତ, ବହୁତ ଥର କହିସାରିଲୁଣି ହେଲେ କିଛି ହେଇପାରୁନାହିଁ। ଏ ଯାଏଁ ଗତ ବର୍ଷ ତ ବିଜେଡ଼ି ସରକାର ଥିଲା, ଏ ପର୍ଯ୍ୟନ୍ତ ଦେଖନ୍ତୁ 75ତମ ସ୍ୱାଧୀନତା ହେଇସରିଲାଣି। ବହୁତ ଦୁଃଖର ବିଷୟ କ'ଣ ମାନେ, ରାସ୍ତାଘାଟ ଦେଖନ୍ତୁ ଆଜ୍ଞା ଏ ପ୍ରକାର ଅଛି, ଏଇ ରାସ୍ତାଘାଟରୁ ଆମେ ପଡ଼ୁଛୁ, କେତେବେଳେ କ'ଣ ହେଉଛି, ଦାଗ ବି ହେଉଛି, କିନ୍ତୁ ଆମେ ସେଇଟା ଆମକୁ କିଏ ବୁଝୁନାହାନ୍ତି। ଏବେ ନୂତନ ସରକାର ଆସିଛି କି ଆମକୁ ଟିକେ ଉଜ୍ଜଳ ରାସ୍ତା ଦେଖେଇବ ବୋଲି ଆମେ ଆଶା କରୁଅଛୁ। ଏମିତି ଅସୁବିଧାରେ ଅଛୁ ଆଜ୍ଞା, ରାସ୍ତାଘାଟ ଠିକ୍ ନାହିଁ, ଆଉ ସବୁ କ୍ଷେତ୍ରରେ ଆମେ ଅସୁବିଧା ହେଇଯାଉଛୁ। ସେ ମେଡ଼ିକାଲ କେସ୍ ହେଲେ ମଧ୍ୟ ବହି କରି ନେବାକୁ ପଡ଼ୁଛି ଆଜ୍ଞା, ଏଠୁ ଆମର ସନ୍ଧ୍ୟା କଲି ପର୍ଯ୍ୟନ୍ତ ନେଲା ପରେ ଏକା ସେ ବଡ଼ ରାସ୍ତାରେ ଯାଇପାରୁଛୁ। ଏତେ କଷ୍ଟ ହେଉଛି ଆଜ୍ଞା, ଆମର ଦୁଃଖ କିଏ ବୁଝୁନାହାନ୍ତି ଆଜ୍ଞା, ଆମର ଦୁଃଖ କିଏ ବୁଝୁନାହାନ୍ତି। ବିଜେଡ଼ି ସରକାର ଥିଲା ବେଳକୁ ଆମେ ଯାଇକି କେତେ ଥର ତାଙ୍କ ସହିତ ଲଢ଼ି କରିଥିଲୁ, ସେମାନେ କହିଲେ କି ହେଇଯିବ ବୋଲି କରି, ଏବେ ଯାକ ସେ ରାସ୍ତାଟା ଠିକ୍ ହେଇନାହିଁ। ପଚିଶ ବର୍ଷ ଶାସନ ଭାର ସମ୍ଭାଳିବା ପରେ ମଧ୍ୟ ବିକାଶ ହୋଇପାରିଲା ନାହିଁ ଅଞ୍ଚଳରେ। ଏବେ ଡବଲ ଇଞ୍ଜିନ୍ ସରକାର ପରେ ଡବଲ ଆଶାରେ ସ୍ଥାନୀୟ ଜନତା। ଖବର ପ୍ରସାରଣ ପରେ ନୂଆ ସରକାର ଉପରେ ଆସ୍ଥା ରଖିଥିବା ସ୍ଥାନୀୟ ଜନତାଙ୍କ ଆଶା ପୂରଣ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗିରୁ କୁନାଖରା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।